ଖ୍ରୀଷ୍ଟଙ୍କ ଜଗରେ ମୋର ସମସ୍ତ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଜୟ ଯୀଶୁ। ମନୁଷ୍ୟ ଜାତିର ଉଦ୍ଧାର ନିମନ୍ତେ ଈଶ୍ୱରଙ୍କ ପରିତ୍ରାଣ ଯୋଜନାରେ ମା ମାରିଆଙ୍କ ସ୍ଥାନ ପ୍ରମୁଖ ଅଟେ। ମନୁଷ୍ୟ ଅବତାରିତ ଈଶ୍ୱରଙ୍କ ପୁତ୍ରଙ୍କୁ ଜନ୍ମ ଦେବା ପାଇଁ ଅନାଦି କାଳରୁ ଈଶ୍ୱର ନିର୍ବାଚିତ କରିଥିବା ବ୍ୟକ୍ତି ହେଉଛନ୍ତି କୁମାରୀ ମାରିଆ। ଏଣୁ ଏହି କାରଣରୁ ମେରୀଙ୍କୁ କାଥଲିକ୍ ଧର୍ମମଣ୍ଡଳୀ ସମ୍ମାନ ପ୍ରଦାନ କରିଆସୁଛି। ମନୁଷ୍ୟ ଜାତିର ପରିତ୍ରାଣ ସମ୍ପର୍କିତ ଦୈବିକ ଯୋଜନାକୁ ନେଇ ମାତା ମଣ୍ଡଳୀ ମା ମାରିଆଙ୍କର ସମ୍ବନ୍ଧୀୟ 4ଟି ବିଶ୍ୱାସ୍ୟ ରହସ୍ୟକୁ ଘୋଷଣା କରେ। ଏଥିମଧ୍ୟରୁ ପ୍ରଥମଟି ହେଉଛି କୁମାରୀ ମାରିଆ ଈଶ୍ୱରଙ୍କର ମା, ମଣ୍ଡଳୀର ମା ଏବଂ ମନୁଷ୍ୟ ଜାତିର ମା। ଦ୍ୱିତୀୟଟି ହେଉଛି ମା ମାରିଆ ଚିରକୁମାରୀ। ତୃତୀୟଟି ହେଉଛି ସେ ବିମଳା ଗର୍ଭ ସମ୍ଭବ ଅଟନ୍ତି ଏବଂ ଚତୁର୍ଥଟି ହେଉଛି ମା ମାରିଆ ସ୍ୱର୍ଗନେତା। ତେବେ ଆସନ୍ତୁ ମୋର ପ୍ରିୟର ବିଶ୍ୱାସୀଗଣ, ଏହି 4ଗୋଟି ବିଶ୍ୱାସ୍ୟ ରହସ୍ୟକୁ ଗୋଟି ଗୋଟି କରି ଧ୍ୟାନ କରିବା। ପ୍ରଥମଟି ହେଉଛି କୁମାରୀ ମାରିଆ ଈଶ୍ୱରଙ୍କର ମା, ମଣ୍ଡଳୀର ମା ଏବଂ ସମସ୍ତ ମନୁଷ୍ୟ ଜାତିର ମା କହି ଆମେ ସମସ୍ତେ ବିଶ୍ୱାସ କରୁ। ଯୀଶୁ ଈଶ୍ୱରଙ୍କ ପୁତ୍ର ହୋଇଥିବାରୁ ଯୀଶୁଙ୍କର ମା ହେଉଛନ୍ତି ଈଶ୍ୱରଙ୍କର ମା, ଯେହେତୁ ସେ ହେଉଛନ୍ତି ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ। ମାରିଆଙ୍କୁ ଈଶ୍ୱରଙ୍କ ମା ବୋଲି ଦୀକ୍ଷାଗୁରୁ ଜୋହନଙ୍କ ମା ଏଲିସାବେଥ ସର୍ବପ୍ରଥମେ ଘୋଷଣା କରି କହନ୍ତି, ମୋର ଏହି କି ସୌଭାଗ୍ୟ ଯେ ମୋର ପ୍ରଭୁଙ୍କର ମାତା ମୋ ନିକଟକୁ ଆସିଲେ। ଏହା ଆମେ ଦେଖିବାକୁ ପାଇବା ଲୁକ ଲିଖିତ ସୁସମାଚାର 1 ଅଧ୍ୟାୟ ପଦ ସଂଖ୍ୟା 43ରେ। ଦ୍ୱିତୀୟଟି ହେଉଛି ମା ମାରିଆ ଅଟନ୍ତି ଚିରକୁମାରୀ। କୁମାରୀ ମାରିଆ ହେଉଛନ୍ତି ଚିରକୁମାରୀ। ଲୁକ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 34ରୁ 37 ଅନୁଯାୟୀ ମା ମାରିଆ ଚିରକୁମାରୀ। ମା ମାରିଆଙ୍କ ଚିରକୁମାରୀତ୍ୱକୁ ଆଦିମ ଖ୍ରୀଷ୍ଟୀୟ ସମାଜ ଗ୍ରହଣ କରିଆସୁଅଛି। କୁମାରୀ ମାରିଆ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେବା ପୂର୍ବରୁ ଓ ପରେ ମଧ୍ୟ ସେ ଚିରକୁମାରୀ ଅଟନ୍ତି। ତାଙ୍କୁ ମଧ୍ୟ ପାପ ବିହୀନା ବୋଲି କୁହାଯାଏ, କାରଣ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେବା ପାଇଁ ଈଶ୍ୱର ନିର୍ବାଚିତ କରିଥିବା ମା ମାରିଆଙ୍କୁ ମଣ୍ଡଳୀ ଆଦ୍ୟରୁ ହିଁ ପାପ ବିହୀନା ବୋଲି ବିଶ୍ୱାସ କରିଆସୁଅଛି। ତୃତୀୟଟି ମା ମାରିଆ ବିମଳା ଗର୍ଭ ସମ୍ଭବ ଅଟନ୍ତି। ପବିତ୍ର ଓ ଅପବିତ୍ର ଏକାଠି ରହିପାରିବ ନାହିଁ। ଗୋଟିଏ ପବିତ୍ର ବ୍ୟକ୍ତିକୁ ଅପବିତ୍ର ବ୍ୟକ୍ତିଙ୍କ ଠାରେ ରୋପଣ କରାଯାଇପାରେ ନାହିଁ। ତେଣୁ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ମା ମାରିଆଙ୍କ ଗର୍ଭରେ ଧାରଣ କରିବା ପୂର୍ବରୁ, ଯିଏକି ପବିତ୍ର ଅଟନ୍ତି, ମା ମାରିଆଙ୍କୁ ଆଦିରୁ ହିଁ ଅନୁଗ୍ରହରେ ପୂର୍ଣ୍ଣ କଲେ, ଯାହା ଆମେ ଲୁକ ଲିଖିତ ସୁସମାଚାର ଅଧ୍ୟାୟ 1:28 ପଦରେ ଦେଖିବାକୁ ପାଉ। ତାଙ୍କର ଏହି ଅନୁଗ୍ରହ ପୂର୍ଣ୍ଣା କେବଳ ଗାବ୍ରିଏଲ ଦୂତଙ୍କ ସମ୍ବାଦ ଠାରୁ ନୁହେଁ, ବରଂ ମାରିଆଙ୍କ ଜନ୍ମ ପୂର୍ବରୁ ଅର୍ଥାତ୍ ତାଙ୍କ ମାତୃଙ୍କ ଗର୍ଭରୁ ତାଙ୍କୁ ଆଦିପାତକରୁ ନିଷ୍କଳଙ୍କ ରଖିଲେ। ତେଣୁ ବିମଳା ଗର୍ଭ ସମ୍ଭବ ଯୀଶୁଙ୍କ ଜନ୍ମକୁ ବୁଝାଏ ନାହିଁ, ବରଂ ଏହା ମା ମାରିଆଙ୍କର ଆଦିପାତକରୁ ମୁକ୍ତ ହୋଇ ଜନ୍ମ ହେବା ବିଷୟକୁ ବୁଝାଏ। ଏବଂ ଚତୁର୍ଥ ଶେଷ ବିଷୟଟି ହେଲା କୁମାରୀ ମାରିଆ ସ୍ୱର୍ଗନେତା। କୁମାରୀ ମାରିଆ ସ୍ୱ ଶରୀରରେ ସ୍ୱର୍ଗ ଆହରଣ କରିଅଛନ୍ତି। କୁମାରୀ ମାରିଆଙ୍କ ସ୍ୱର୍ଗନୟନ ହେଉଛି ଈଶ୍ୱରଙ୍କ କରୁଣା ଓ କୁମାରୀ ମାରିଆଙ୍କ ପ୍ରତି ତାଙ୍କର ଅସୀମ ଅନୁରାଗର ଏକ ମହତ୍ ନିଦର୍ଶନ। ମା ମାରିଆଙ୍କର ସ୍ୱର୍ଗନୟନ ରହସ୍ୟ ଘୋଷଣା ଦ୍ୱାରା ଆମେ ବିଶ୍ୱାସ କରୁ ଯେ ସେ ସ୍ୱର୍ଗରେ ରହି ପ୍ରଭୁଙ୍କ ଠାରେ ଆମ ପାଇଁ ମଧ୍ୟସ୍ଥ କରନ୍ତି। ତେଣୁ ଆସନ୍ତୁ ବିଶ୍ୱାସୀଗଣ, କୁମାରୀ ମାରିଆଙ୍କର ମଧ୍ୟସ୍ଥତାରେ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ତାଙ୍କର କରୁଣା ଏବଂ ଆଶୀଷ ପାଇଁ, ଯଦ୍ୱାରା ଆମେ ଏହି ଖ୍ରୀଷ୍ଟିଆନ ଜୀବନଯାପନକୁ ଫଳପ୍ରଦ କରିପାରିବା ଏବଂ ତାଙ୍କଠାରେ ବିଶ୍ୱାସ କରି ପବିତ୍ର ଜୀବନଯାପନ କରିପାରିବା। ଜୟ ଯୀଶୁ।